ପୁଣି ହେବ ଲକଡାଉନ୍। ଭାରତରେ ପୁଣି ହେବ ଲକଡାଉନ୍। ନୂଆ ବର୍ଷ ଠାରୁ ଲକଡାଉନ୍ ପୁଣି ଭାରତରେ ଲାଗୁ ହେବ ଏକ ମାସ ପର୍ଯ୍ୟନ୍ତ, କାରଣ ଓମିକ୍ରନ୍ ଭାଇରସ୍ ଏଭଳି ଭାବରେ ବିଶ୍ୱକୁ ପୁଣି ବା ଥରେ ଆସିଯାଇଛି, ଯାହାଦ୍ୱାରା କି ପ୍ରତ୍ୟେକ ଦେଶ ଏବେ ଲକଡାଉନ୍ କରିବାକୁ ବାଧ୍ୟ ହେଉଛି। ଏଭଳି ଭାରତରେ ମଧ୍ୟ 144 ଜଣ ଓମିକ୍ରନ୍ କେସ୍ ଦେଖିବାକୁ ମିଳିଛି। ଏହାପରେ ଆମ ଓଡ଼ିଶାକୁ ମଧ୍ୟ ଏହା ମାଡ଼ି ଆସିଲାଣି। ଏହି ଓମିକ୍ରନ୍ ଭାଇରସ୍କୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ମାସ ପର୍ଯ୍ୟନ୍ତ ଲକଡାଉନ୍ କରିବା ପାଇଁ ବାଛିଛନ୍ତି। ଏହା ଜାନୁଆରୀ 1ରୁ ଆରମ୍ଭ ହୋଇ ଫେବୃଆରୀ ମାସ 1 ତାରିଖ ପର୍ଯ୍ୟନ୍ତ ରହିବ। ଭାରତରେ 100 କୋଟି ଲୋକ ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଓମିକ୍ରନ୍ ଭାଇରସ୍ର ଡର ଲାଗି ରହିଛି। ଓମିକ୍ରନ୍ ଭାଇରସ୍ର ଡରରେ ଲଣ୍ଡନ ଏକ ମାସ ପର୍ଯ୍ୟନ୍ତ ଲକଡାଉନ୍ କରିଛି। ଏଭଳି କିଛି କିଛି ଦେଶ ନିଜ ଦେଶରେ ଲକଡାଉନ୍ କରିଛନ୍ତି। ତାହାପରେ ଭାରତ ହେଉଛି ଏକ ବିଶାଳମୟ ଦେଶ। ଏଠି ଲକଡାଉନ୍ ନ କଲେ ଓମିକ୍ରନ୍ ଭାଇରସ୍କୁ ସମ୍ଭାଳି ହେବ ନାହିଁ। ସେଥିପାଇଁ ଭାରତ ସରକାର ଲକଡାଉନ୍ କରିବା ପାଇଁ ବାଛିଛନ୍ତି। ଯଦି ଓମିକ୍ରନ୍ ଭାଇରସ୍ କମିଯାଏ, ତାହେଲେ ଭାରତ ସରକାର ଲକଡାଉନ୍ କରିବେ ନାହିଁ, ଏଭଳି କିଛି ଘୋଷଣା କରିଛନ୍ତି। ଓମିକ୍ରନ୍ ଭାଇରସ୍ ଠାରୁ ଦୂରେଇ ରହିବା ପାଇଁ ଆମକୁ ସଦାସର୍ବଦା ହାତକୁ ଧୋଇବାକୁ ପଡ଼ିବ ଏବଂ ସବୁବେଳେ 2 ଫୁଟ ଦୂରତାକୁ ବଜାୟ ରଖିବାକୁ ପଡ଼ିବ ଏବଂ ପାଖରେ ସଦାସର୍ବଦା ମାସ୍କ ରଖିବାକୁ ପଡ଼ିବ। ଯେତେବେଳେ ଜନଗହଳିର ରାସ୍ତାକୁ ଆମେ ଯିବା, ସେତେବେଳେ ମାସ୍କ ପିନ୍ଧିକି ଯିବା, ତାହେଲେ ଆମେ ଓମିକ୍ରନ୍ ଭାଇରସ୍କୁ ଠାରୁ ବଞ୍ଚିପାରିବା, କାରଣ ଏହା ଏଭଳି ମାରାତ୍ମକ ଭାଇରସ୍ ଆସୁଛି ଯାହାକି ପୃଥିବୀ ପୃଷ୍ଠରୁ ପୁଣି ଲୋକମାନଙ୍କୁ ମାରି ଫିଙ୍ଗି ଦେଇ ଯିବ। ଏହି ଓମିକ୍ରନ୍ ଭାଇରସ୍ ପ୍ରଥମେ ସାଉଥ ଆଫ୍ରିକା ଠାରୁ ଆରମ୍ଭ ହୋଇଥିଲା। ପରେ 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 ଏହା ବହୁତ ଦେଶରେ ମାତିଗଲା। ଯେମିତିକି ଇଣ୍ଡିଆ ମଧ୍ୟ ସାଉଥ ଆଫ୍ରିକା ଟୁର୍ରେ, ମାନେ କ୍ରିକେଟ୍ ଖେଳିବା ପାଇଁ ଯାଇଥାନ୍ତା, କିନ୍ତୁ ଏହାପରେ ଆମ ଦେଶରେ ମଧ୍ୟ ଓମିକ୍ରନ୍ ଭାଇରସ୍ ମାତିବାର ଆରମ୍ଭ ହୋଇଗଲା। ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ମଧ୍ୟ ଓମିକ୍ରନ୍ ଭାଇରସ୍ର ଲକ୍ଷଣ ଦେଖିବାକୁ ମିଳୁଛି, ଯାହାପରେ କି ଓଡ଼ିଶାରେ ଏପର୍ଯ୍ୟନ୍ତ କିଛି ଭାଇରସ୍ ଦେଖିବାକୁ ମିଳିନାହିଁ। ଫ୍ରେଣ୍ଡସ୍, ଏହିଭଳି ଖବର ଶୀଘ୍ର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରନ୍ତୁ ଏଇଭଳି ଖବର ଶୀଘ୍ର ଦେଖିବା ପାଇଁ। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ଘଣ୍ଟି ବଟନ୍ଟାକୁ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ।